ଏବେ ଆମେ ସୁଖାସନରେ ବସିବା। ପକାନ୍ତୁ ବା ପଦ୍ମାସନ ପକାନ୍ତୁ ବା ସୁଖାସନରେ ରୁହନ୍ତୁ। ଏମିତି ହାତକୁ ବାୟୁ ମୁଦ୍ରା କରିକି ଆଣ୍ଠୁ ଉପରେ ରଖନ୍ତୁ। ସାର୍ ଚକା ପକେଇ ବସୁନାହାନ୍ତି। ସୁଖାସନ ଆଜ୍ଞା। ଏବେ ଆମେ କପାଳ ଭାତି କରିବା, ଯେଉଁଟା ଆମେ ସବୁ ସୋସିଆଲ ମିଡ଼ିଆରେ ଦେଖୁଛେ ଶରୀର ସୁସ୍ଥ ପାଇଁ ନୂଆ ପ୍ରୟାସ। କପାଳ ଭାତି ଆମେ ଆରାମସେ କରିବା ଧୀରେ ଧୀରେ। ମୁଁ ଜାଣିଛେ ଆମେ ପେଟକୁ ଧକ୍କା ଦେଇକି ପବନକୁ ବାହାରକୁ ବାହାର କରିବା ଯଥା ସମ୍ଭବ ଆମେ କରିବା। ହ୍ୟାଲୋ ଛିଙ୍କ ଆସ୍ଥିମା ଶ୍ୱାସନଳୀ ସମ୍ପର୍କୀୟ ଯେଉଁମାନଙ୍କର ଆସ୍ଥମା ଥିବ, ଛିଙ୍କ ଅଧିକା ହେଉଥିବ, ସମସ୍ୟା ହେଉଥିବ, ଏହି ଆସନ କଲେ ଶ୍ୱାସନଳୀ ଧୀରେ ଧୀରେ ଖୋଲିଥାଏ, ଶ୍ୱାସ ପ୍ରଶ୍ୱାସରେ ସହଯୋଗ ହୋଇଥାଏ। କାଲି ରାତିରେ ତମେ ସେଠି ପଳେଇ ଯାଇଛ। ପ୍ରେସର, ମୁଣ୍ଡ ବୁଲେଇବା, ନାକରୁ ଯଦି କାହାର ରକ୍ତ ପଡୁଥାଏ ସେମାନେ ଆସନ କରିବେନି। ମୁଁ ଏ ବାରବାଟୀ ପଡ଼ିଆରେ ଅଛି ବା ଯୋଗାସନ। ହଁ ସେଠି କ'ଣ ଅଛି? କପାଳଭାତି ଆମେ ଯେତେ ସମୟ କରିପାରିବା ଘରେ ଅଭ୍ୟାସ କଲାବେଳେ ପୁରା 5 ମିନିଟ୍ ଧରି କରନ୍ତୁ। ଏଠି 50 ଥର କରିବାକୁ ଚେଷ୍ଟା କରୁଛେ, ଆମେ ଘରେ ଅଧିକ ସମୟ କରିପାରିବା। ଆମେ ତ ଏଇଠି କରୁଛୁ, ଆଉ ଛାଡ଼ି ଯିବି କ'ଣ? ଏବେ ଆମେ ଲମ୍ବା ଶ୍ୱାସ ନେଇ ଫେର ଛାଡ଼ିବା, ପ୍ରଶ୍ୱାସ ନେବା, ଶ୍ୱାସ ଛାଡ଼ିବା। ବିଷ୍ଣୁ ମୁଦ୍ରା ଆମର ସେ ଭାଇ ଯେଉଁ ଦେଖାଉଛନ୍ତି, ଆମେ ଅନୁଲୋମ ବିଲୋମ କରିବା ପରେ ବିଷ୍ଣୁ ମୁଦ୍ରା ଯେଉଁ ଦୁଇଟା ଆଙ୍ଗୁଠି ଆମର କନିଷ୍ଠ ଆଙ୍ଗୁଠି ଆଉ ସେଟା ହେଉଛି ତର୍ଜନୀ, ଏ ଦୁଇଟା ରହିବ। ମଧ୍ୟମା ଅନାମିକା ଭାଙ୍ଗି ହେବ। ଗୋଟେ କୁଣାରେ ଶ୍ୱାସ ନେବା, ଆର କୁଣାରେ ଛାଡ଼ିବା, ସେଇ କୁଣାରେ ନେଇକରି ତାର କୁଣାରେ ଛାଡ଼ିବା। ଏହି କ୍ରିୟା ଥରେ କଲେ ଆକୁ ଗୋଟେ ଚକ୍ର ବୋଲି କହନ୍ତି। ବାମରେ ନେବା, ଡାହାଣରେ ଛାଡ଼ିବା, ଫେର ଡାହାଣରେ ନେଇ ବାମରେ ଛାଡ଼ି ସାରିଲା ପରେ ଗୋଟେ ଚକ୍ର। এইভাবে ଆମେ 3 ଚକ୍ର କରିବା, ଘରେ ଅଧିକା କରିବା।